ଜୟ ଜଗନ୍ନାଥ ଜୟ ମା ସମଲେଇ ସମସ୍ତଙ୍କୁ ମୋର ଜୁହାର। ଆରୁ ଆଜିକା ଗୁରୁବାର ନୂଆ ବର୍ଷ ତ ସମସ୍ତଙ୍କୁ ହେପି ନୂଆ ବର୍ଷ। ଆଉ ଏଇଟା ସକାଳର 8:30 ହେଇଗଲାନ। ଆଉ ଗଧା ବୁଡ଼ା ସବୁ ସରିଲାନ। ଆରୁ ବନ୍ଧକେ ଯାଇଥିନୁ ଗାଧି ମହାପ୍ରଭୁ ଦର୍ଶନ ବି ସବୁ କରିସାରିନୁ। ମୋର୍ ମା ବି ପୂଜା ପାଠ କଲାନ। ଆଉ ସିଆଡ଼େ ତାମାନେ ବିରି ବରା ବନଉଛେ ତ ଇନେ ମୁଇଁ ଗ୍ୟାସ୍ରେ ଗୋରସ୍ ଚାହା ଟିକେଟା ବନେଇ ଦଉଛେ। ଆଉ ବେରାଡ଼େ ଧରିକରି ଯିମି ଇନେ ଆଉ ରନ୍ଧା ବଢ଼ା ନି କରବାରନ। ହେଇ ଗ୍ୟାସ୍ ଚାହା ଚୁହା କାଣା ବନାଲେ ଟିକେ ବନାସୁଁ। ଆଉ ବେରାଡ଼େ ମୋର୍ ମା କ୍ୱାଟର୍ ବନେଇଛେ ସେନେ ରନ୍ଧା ବଢ଼ା କରସୁଁ। ତ ହେନେ ଭଲ୍ ଲାଗ୍ସି ବି ଖରା ଘରି ଟିକେ ବାଜ୍ସି। ଆରୁ ଇଟା ବିରି ବରା ଖଟା ବନେଇଛେ। ଆଉ ଇଟା ପିଠଉ ଅଛେ ଥିଲେ ପରେ ଫେର୍ ବନାମୁ ଗରମ୍ ଗରମ୍ ବୋଲସୁଁ। ଆରୁ ଇଟା ଅଧା ଖାଇକରି ଗଲେନ। ଏଇଟା ମୁଇଁ ଚୁଲି ସାଲେ ଟିକେ ବଇଛେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ଯେ। ଆଉ ବିରି ବରା ନା ମୋର୍ ମା ମସ୍ତ ବନାସି। ମୋର୍ ମାର୍ ହାତରଟା ନା ମତେ ସବୁ କିଛି ଭଲ୍ ଲାଗ୍ସି। ଆରୁ ଆମର୍ ବଲାଙ୍ଗୀରେ ନା ମୁଇଁ ନୁରୁଥୁସି ମୋର୍ ମାର୍ ଖାନାକେ। ଆର୍ ଇଟା ଗରମ୍ ଗରମ୍ ଟିକେ ଖାଏନି ପୁରା ମସ୍ତ ଲାଗୁଥାଏ। ବିରି ବରା ଏତେ ମସ୍ତ ବନେଇଥାଏ। ଆଉ ଇଟା ତାର୍ ବାର୍ଥଡେ ବେଲେ ଚକୋଲେଟ୍ ନେଇ ଦେଇଥି ମୋର୍ ମା ତ ଇଟା ଘିନି ଦେଇଛେ। ଆଉ ଇଟା ପରିବା ପତର୍ ମୋର୍ ମା କାଟୁଛେ। ଆମର୍ ଘର ପାଖେ ଅଛନ୍ ସେ ମାଇଁଟେ ନା ସେ ଘର ସାଙ୍ଗେ ରାନ୍ଧମୁ। ଆରୁ ତାର୍ ମାମୁଁ ଆରୁ ତାର୍ ବାପା କରି ଭୋଜି କରି ଯାଇଛନ୍ ତ ଆମେ ଏନେ ସାଧା ରାନ୍ଧମୁ। ଆର୍ ଛୁଆମାନ୍କର୍ ଲାଗି ଚିକେନ୍ ଟିକେ ଆନିଦେଲେ ସେମାନେ ଖାଏବେ। ଆଉ ଇଟା ଇଆଡ଼େ ଶାଗ୍ ବସେଇଛୁଁ ଭାତ୍ ଡାଏଲ୍ ହେଲାନ। ଆଉ ତରକାରୀ ଶାଗ୍ ଆଉ ଚିକେନ୍ ହେନ୍ତା କର୍ମୁ। ତ ଛୁଆମାନେ ଆଉ ମାନୁରିଆ ସେମାନଙ୍କର୍ ଲାଗି କରିଦେମୁ ଚିକେନ୍ ଟିକେ। ଆଉ ଶାଗ୍ ବସା ହେଇଛେ ତାଲି ସିଝବା। ଆଉ ଇଟା ମୋର୍ ମା ମାନେ ଖାଉଛନ୍। ଆଉ ଇଆଡ଼େ ନା ଛୁଆମାନେ ଖାଉଛନ୍। ଛୁଆମାନେ ତରକାରୀ ପତର୍ ଡାଏଲ୍ ଡୁଲା ନି ଖାଉଁ ଖାଲି ଚିକେନ୍ ସାଙ୍ଗେ ଖାଏମୁ ବୋଲେ ତ ହେନ୍ତା ସେମାନ୍କେ ଦିଆହେଲା। ଆରୁ ଇଟା ମୁଇଁ ବାସି ଭାତ୍ ଖାଉଥୁନି। ଖାଇ ଖୁଆ ସାରିନ। ମତେ ନା ଇନେ ବାସି ଭାତ୍ ଖାଏବାର୍ ଲାଗି ଭଲ୍ ଲାଗ୍ସି। ଆମର୍ ହେନେ ଯେ କାଁ ହେଲା ଯେ ବାସି ଭାତ୍ ହେତେ ଭଲ୍ ହୁଏନି। ଆରୁ ଖରାରେ ଖାଏବା ମସ୍ତ। ଆରୁ ଇଟା ନା ସନ୍ଧ୍ୟାରେ ଏଗ୍ ରୋଲ୍ ଆନି ଦେଇଥିଲି। ତାର୍ ମାମୁଁ ମାନେ ବଜାର୍ ଆଡ଼େ ଯାଇଥିଲେ ଯେ ଆଉ ପରିବା ପତର୍ ବି ଆନି ଦେଇଛନ୍। ମୂଲା ମୂଲି କାଣା କାଣା। ଆଉ ଇଟା ମୋର୍ ମା ଭିତରେ ନା ବରି ପାତଲ୍ ଘଣ୍ଟା ରାନ୍ଧୁଛେ। ଆର୍ ଇନେ ନା ଗରମ୍ ଗରମ୍ ଖାଏବ ଚୁଲ୍ହିଟା ଭଲ୍ ଲାଗ୍ସି।